ଯେଉଁ ଭାଇମାନେ ଅନ୍ୟାୟ ମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଲେ ସେମାନଙ୍କୁ କାଟି ଦିଆଯାଉଛି, ସେମାନଙ୍କୁ ବଳି ପକେଇ ଦିଆଯାଉଛି, ଚାକିରୁ ଛଟାଇ କରି ଦିଆଯାଉଛି, ଆଉ ମେଣ୍ଟେନାନ୍ସ କରିବେନି। ଗାଡ଼ି ଯଦି କୋଉଠି ଗୋଟେ ଭଲ ମନ୍ଦ କି ମାଡ଼ ହଉଛି, ତାହେଲେ ସେମାନେ ମଣିଷକୁ ଦେଖନ୍ତି ନାହିଁ କି ଡ୍ରାଇଭରକୁ ଦେଖନ୍ତି ନାହିଁ, ସେମାନେ ଦେଖନ୍ତି ଗାଡ଼ି କି ଆଜ୍ଞା ଗାଡ଼ିର କ'ଣ ହେଇଛି, ସେମାନେ ପଚାରନ୍ତି ନାହିଁ ଯେ ପିଲାର କ'ଣ ହେଇଛି। ଯଦି କୌଣସି ଡ୍ରାଇଭରର କିମ୍ବା କି କୌଣସି ଷ୍ଟାଫର ଆମର ଗୋଡ଼ ହାତ ଭାଙ୍ଗିଯାଏ, ତ ସେମାନେ ଘରେ ପଡ଼ିକି ରୁହନ୍ତି। ତାଙ୍କ ପରିବାର କେବେ ଚଳିବ ବୋଲି କ'ଣ କେମିତି ଚଳିବ ବୋଲି ସେମାନେ ଭାବିଛନ୍ତି? ତା ପରିବାର ପାଞ୍ଚ ଜଣ ଯଦି ପରିବାର ଥିବେ, ତାହେଲେ ସେ ପରିବାର ଉପାସରେ ଗଡ଼ିକି ମଲେ ଆଜ୍ଞା। ଆମେମାନେ କରୋନା ଟାଇମ୍ରେ ଆଜ୍ଞା 4 ମାସ 6 ମାସ ନେଖା ଆମେ ଘରକୁ ଯାଇନୁ ଆଜ୍ଞା, ଆମ ବାପା ମାଆଙ୍କ ମୁହଁକୁ ଦେଖିନୁ, ଆମ ପିଲା ଛୁଆଙ୍କ ମୁହଁକୁ ଦେଖିନୁ, ହୋଟେଲରେ ଆମେ ଖାଇବାକୁ ପାଇନୁ ଆଜ୍ଞା, ହୋଟେଲ ଆଜ୍ଞା ସବୁ ବନ୍ଦ। 4 ମାସ ନେଖା ଆମେ ଭୋକ ଉପାସରେ ଆଜ୍ଞା, ପେଟକୁ ପାଣି ପିଇକି ଆମେ ଆଜ୍ଞା ଭୋକ ଉପାସରେ ଖଟିଛୁ। ଆମକୁ ଲୋକ ଲାଷ୍ଟକୁ ଶେଷର ନାକ ଟେକନ୍ତି। କୌଣସି ଆମ୍ବୁଲାନ୍ସ ଗୋଟେ ଗଲେ, ଆମେ ଗାଁରେ ଆମ୍ବୁଲାନ୍ସ ନେଇକି ଯାଉଛୁ ଆଜ୍ଞା, ଆମକୁ ଦେଖିକି ଲୋକମାନେ ନାକ ବି ଟେକନ୍ତି, ଆମେ ଦେଖିଛୁ, କେବେ ଆମ ଦୁଃଖ ବି ବୁଝନ୍ତି ନାହିଁ। ତ ଆପଣଙ୍କୁ ଜ୍ୱର ହେଲା, ଆପଣଙ୍କର ଗୋଟେ କୋଉଠି ଆକ୍ସିଡେଣ୍ଟ ହେଇଗଲା, ଆପଣମାନେ ସବୁବେଳେ ଖୋଜନ୍ତି 108କୁ। 108 ଆଣେ ଭାଇ କିଏ ଜାଣିଛନ୍ତି? ଏଇ ଆମରି ଭଳି ଡ୍ରାଇଭର ଭାଇମାନେ, ସେଇ ଡ୍ରାଇଭର ଭାଇମାନେ ଓଡ଼ିଶାରେ ଯେତିକ ଆମ୍ବୁଲାନ୍ସ ଚାଲୁଛି 108 ଏବଂ 102 ଡ୍ରାଇଭର ଭାଇମାନେ ଆଜି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ସରକାର ଶୋଇକି ବି ମାନେ ସରକାର ନିଦରେ ଶୋଇଲା ଭଳି ଶୋଇଛନ୍ତି। ସରକାର ଆସିକି ପତାକା ଉଡ଼େଇ ଦେଲେ ଯେ ମାନେ 108 ତାଙ୍କ ଇଏରେ ଚାଲିବ, କେବେ ବୁଝିଛନ୍ତି? କେବେ ବୁଝିଛନ୍ତି ଆମମାନଙ୍କର ଦୁଃଖ, ଆମର ଦୁର୍ଦ୍ଦଶା କେବେ ବୁଝିଛନ୍ତି? କେବେ ବି ବୁଝିନାହାନ୍ତି। ତାଙ୍କ ସଂସ୍ଥା ଆମେ ଚଲେଇଛୁ, ଯଦି ଡ୍ରାଇଭର ଭାଇ ନଥାନ୍ତା ଆପଣଙ୍କ କତିରେ କିଏ ଯାଇକି ଆମ୍ବୁଲାନ୍ସ ଭାଇ ପହଞ୍ଚେଇଥାନ୍ତା? ଆପଣମାନେ ବି ସମ୍ମାନ ଦିଅନ୍ତି ଆମ୍ବୁଲାନ୍ସକୁ, ଆମେ ବି ସମ୍ମାନ ଦେଉ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ଦେଖିଲେ ଗୋଟେ ଗର୍ଭିଣୀ ଗାଈ ବି ବାଟ ଛାଡ଼ି ଦିଏ। ଆମ୍ବୁଲାନ୍ସର କର୍ମଚାରୀମାନେ କେତେ ଦୁଃଖରେ ଅଛନ୍ତି ଆପଣମାନେ ବୁଝିଛନ୍ତି? କେବେ କେବେ ବୁଝିଛନ୍ତି? ଆପଣମାନେ କେବେ ବୁଝିନାହାନ୍ତି ଆଜ୍ଞା। ଏଇ ଯୋଉ କମ୍ପାନୀ ଯୋଉ ଟେଣ୍ଡର ଦେଉଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଉଛି, ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଇକି ଆଜ୍ଞା କମ୍ପାନୀ ଟେଣ୍ଡର ନେଇଯାଉଛି। କିନ୍ତୁ ଯୋଉମାନେ ଫିଲ୍ଡରେ ଖଟୁଛୁ, ଆମେ ଯୋଉମାନେ ଫିଲ୍ଡରେ ଖଟୁଛୁ ଆଜ୍ଞା, ଆମେ ଗେଞ୍ଜି ଖଣ୍ଡେ ବି ଆଜ୍ଞା ପାଉନୁ, ତ ଚିରା ଗଞ୍ଜି ଆମକୁ ଖଣ୍ଡେ ଯୋଉ ମିଳୁନି। ତ ଏଇ ଗଞ୍ଜି ଯୋଉ ପିନ୍ଧୁଛୁ ନା ଆଜ୍ଞା, ଇଏ 3 ବର୍ଷରୁ 4 ବର୍ଷ ହବ। ଗେଞ୍ଜି ମାନେ ଏଇ ଯୋଉ ଭାଇମାନେ ଦେଖିବନି, ଏ ଭାଇମାନେ ଯୋଉ ଗେଞ୍ଜି ପିନ୍ଧିନାହାନ୍ତି, ଏ ଭାଇମାନଙ୍କ ପାଖରେ ଗେଞ୍ଜି ନାହିଁ, ଏମାନଙ୍କୁ ଗେଞ୍ଜି ବି ଖଣ୍ଡେ ଦେଉନାହାନ୍ତି ଆଜ୍ଞା। ଗାଡ଼ି ମେଣ୍ଟେନାନ୍ସ କରୁନାହାନ୍ତି ଆଜ୍ଞା। ଗାଡ଼ି ମେଣ୍ଟେନାନ୍ସ ଯଦି ଆମେ କହିବୁ ଏ ଗାଡ଼ି ଚାଲିବ ନାହିଁ, ଏ ଗାଡ଼ିର ପୁରା ଖରାପ, ଆମକୁ ଆଜ୍ଞା କହୁଛନ୍ତି ଯେ ତମକୁ ଗେଣ୍ଡୁ ଫୁଲ ପକେଇକି ନୂଆ ଗାଡ଼ି କ'ଣ ଆମେ ଦେବୁ ଡେଲି? ଆଜ୍ଞା ଆମେ ଗାଡ଼ି ଆମ୍ବୁଲାନ୍ସ ଆମେ ଚଲଉଛୁ ଆଜ୍ଞା। ଇଏ ହେଉଛି ବରୁହାଁ ଗାଡ଼ି, ଆର ଗୋଟେ ଫାୟାର ଟାଙ୍କି ନାହିଁ, ମାଆଙ୍କୁ ପଚାରିବାରୁ ଭାଇ ଫାୟାର ଟାଙ୍କି ନାହିଁ। ତାପରେ ଭାଇ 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 ଏଇଟା ଯୋଉ ଭାଇ ଭାଇ ଏ ଯୋଉ ଫାୟାର ଟାଙ୍କିଟା କେତେ ଦିନ ହେଲା ନାହିଁ ସାର? ଏଇଟା କେତେ ମାସ ହେଲା? ବର୍ଷେ ହେଲା ନାହିଁ, ଆଗରେ ବି ଅଛି ଆଗରେ ନାହିଁ। ଠିକ୍ ଅଛି, କୋଉଟା ଅଛି କୋଉଠି ଅଛି? ଏଇଠି ରହି ଏଇଠି ଫାୟାର ଟାଙ୍କି, ଏଇଠି ବି ଦେଖନ୍ତୁ ଆଜ୍ଞା ଫାୟାର ଟାଙ୍କି ବି ନାହିଁ। ଆଉ ୟାର ଟାୟାର କଣ୍ଡିସନ ମଧ୍ୟ ଦେଖନ୍ତୁ, କେଉଁ କଣ୍ଡିସନରେ ଗାଡ଼ି ଚାଲିଛି ଟାୟାର କଣ୍ଡିସନ ଦେଖନ୍ତୁ। ଆଧେ ଯଦି ପେସେଣ୍ଟ ବୁହା ହେବେ ଆମେମାନେ କ'ଣ କରିବୁ? ଆମକୁ କିଭଳି ଟର୍ଚର କରାହେଉଛି? ଏ ଟାୟାର ଯଦି ଆମେ କହିବୁ ଚଲେଇବୁନୁ ବୋଲୁ ଆମକୁ ଚାକିରିରୁ ବାହାର କରି ଦିଆଯାଉଛି, ଏମିତି ଏମାନେ ଶାସନ କରୁଛନ୍ତି। ଟାୟାର କଣ୍ଡିସନ ଆଜ୍ଞା ଦେଖନ୍ତୁ, ତାର ସୂତା ବାହାରି ଯାଉଛି, କୌଣସି କାମ ହେଉଛି ପ୍ରମାଣ। ଇଏ ବି ଗୋଟେ ପଛ ଟାୟାର, ଏପଟ ପଛ ଟାୟାର ଆଜ୍ଞା ଟିକେ ଦେଖନ୍ତୁ, ଏପଟ ପଛ ଟାୟାର ଦେଖନ୍ତୁ ଆଜ୍ଞା, ଇଏ ବି ଆଜ୍ଞା ସୂତା ବାହାରି ଯାଇଛି। ଏଇଭଳି କଣ୍ଡିସନରେ ଆମକୁ କୁହାଯାଉଛି ଆପଣମାନେ ଗାଡ଼ି ଚଲାନ୍ତୁ, ଯଦି ଆମେ କହୁଛୁ ଆମେ ଚଲେଇବୁନୁ ବୋଲି ଆମକୁ ଆଜ୍ଞା କହୁଛନ୍ତି ପଚା ଆଳୁ। ଗୋଟେ ପେସେଣ୍ଟ କୋଉଠି କ'ଣ ଆକ୍ସିଡେଣ୍ଟ ହେଇଯାଏ, ଆମେ ସେଠି ଭାବୁ ଆମ ଘର ଲୋକ ବୋଲି। ଆପଣମାନେ ଦେଖିଥିବେ ଗୋଟେ ଆମ୍ବୁଲାନ୍ସ ଯଦି ରାସ୍ତାରେ ଯାଉଥାଏ, ତାହେଲେ ଗୋଟେ ଟାଟା ଆସି ତାକୁ କାଟିକି ଯାଏ। କାରଣ କ'ଣ ଜାଣିଛନ୍ତି? ଗାଡ଼ିଟାକୁ ସ୍ପିଡ଼ରେ ଆପଣ ଚଲେଇବେ ନାହିଁ ତ, ଆମେ 60ରୁ ଯଦି 61 କରୁଁ ତାହେଲେ ଆମକୁ ଫୋନ, କାରଣ ତାର ତେଲ ମାଇଲେଜ କମିଯିବ। ଯଦି ଗୋଟେ ଛୋଟ ଛୁଆ ବି ପଡ଼ିଥାଏ, ଗୋଟେ କନମୁଳିରେ ମାଡ଼ ହେଇଥାଏ ଆଜ୍ଞା, ମୁଁ ଗୋଟେ ପେସେଣ୍ଟ ନେଇକି ଯାଉଥାଏ, ଗୋଟେ ଛୋଟ ଛୁଆ ଆମର ମେଦୁଆକୁଲର ଛୋଟ ଛୁଆ ଆଜ୍ଞା, ତା କନମୁଳି ମାଡ଼ ହେଇଯାଇଥାଏ, କାନରୁ ବ୍ଲଡ୍ ବନ୍ଦ ହେଉନଥାଏ ଆଜ୍ଞା, ତାକୁ ଆମେ ଯେତେବେଳେ ମାନେ ବରିରୁ ନେଲୁ ଯାଜପୁର, ଯାଜପୁର କଟକ ରେଫର ସାଙ୍ଗେ ସାଙ୍ଗେ, ସେ ଛୁଆର ପରିସ୍ଥିତି ପୁରା ଜଟିଳ। କିନ୍ତୁ ଆମକୁ ମନା ହେଲା ଆପଣମାନେ ସ୍ପିଡ଼ରେ ଚଲେଇବେନି ଗାଡ଼ି, କିନ୍ତୁ ଆମେମାନେ ନ ମାନିକି ମଧ୍ୟ ସେ ଛୁଆର ଜୀବନ ବଞ୍ଚାଇବା ନାଗି ଆମେ ସ୍ପିଡ଼ ଚଲେଇଛୁ। ସେ କେସ୍ ପ୍ରପର କେସ୍ ଆପଣମାନେ ଯଦି ତଦନ୍ତ କରିବେ ସେ କେସ୍ ବି ବାହାରିବ।